ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସିନ୍ଧୁ ଘାଟି ସଭ୍ୟତା କାଲିବଙ୍ଗଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ରାଜସ୍ଥାନ। ହରପ୍ପା ସଭ୍ୟତା କେଉଁ ଯୁଗର ଥିଲା? ଉତ୍ତର କଂସା ଯୁଗର। ସିନ୍ଧୁଘାଟ ଲୋକଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଉତ୍ତର ବାଣିଜ୍ୟ। ହରପ୍ପାବାସୀ କେଉଁ ଚାଷ ଅଧିକ ପରିମାଣରେ କରୁଥିଲେ? ଉତ୍ତର କପା। ସିନ୍ଧୁ ସଭ୍ୟତାର ବାଣିଜ୍ୟ ପାଇଁ ବନ୍ଦର କେଉଁଠି ଥିଲା? ଉତ୍ତର ଲୋଥାଲ। ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ଉତ୍ତର 1921। ଲୋଥାଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଗୁଜୁରାଟ। ଭାରତରେ ସର୍ବପ୍ରଥମ ଖୋଜାଯାଇଥିବା ସହରର ନାମ କ'ଣ? ଉତ୍ତର ହରପ୍ପା। ଆଜିର ଶେଷ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କ ଚିତ୍ର ରହିଛି? ଉତ୍ତର ଶିବ।